ପୁରୀର ବିଭିନ୍ନ ସ୍ଥାନ ତଥା ବଜାରରେ କାନ୍ଥ ବାଡ଼ରେ ଏଥର ଆକାଶ ଲେଖା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସାଧାରଣ ନିର୍ବାଚନକୁ ଆଉ କେତେ ମାସ ବାକି ଅଛି, କିନ୍ତୁ ଏବେଠୁ ଆରମ୍ଭ ହୋଇଗଲାଣି ପୁରୀରେ ନିର୍ବାଚନୀ ପ୍ରକ୍ରିୟା। କିଏ ଜିତିବ କିଏ ହାରିବ ବା ଦଳ କାହାକୁ ଟିକେଟ୍ ଦେବ ନ ଦେବ ତାହା ଅଲଗା କଥା, କିନ୍ତୁ କୋରେଇ ନିର୍ବାଚନ ମଣ୍ଡଳୀରେ ଏବେ ଘରେ ଘରେ ଆକାଶ। ପ୍ରାକ୍ତନ କୋରେଇ ବିଧାୟକ ତଥା ଓଡ଼ିଶା ସରକାରଙ୍କ ବର୍ତ୍ତମାନ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଏବେ ଲୋକପ୍ରିୟତାର ଶୀର୍ଷରେ। ଏବେ ସେ ଆରମ୍ଭ କରିଥିବା ମିଶନ ସବୁଜ ସୁନ୍ଦର କୋରେଇ ମାଧ୍ୟମରେ ଚାରା ରୋପଣ ସହ ପ୍ରତି ଘରକୁ ଗୋଟିଏ ଲେଖାଏଁ ଗଛ ଦେଇ ଗଛକୁ ଲଗେଇ ଯତ୍ନ ନେବା ପ୍ରତିଶ୍ରୁତି ସାଧାରଣ ବେଶ ଆଦୃତ ହୋଇଛି। ଗ୍ଲୋବାଲ ୱାର୍ମିଂ ସହ ଆମ ଯାଜପୁର ଜିଲ୍ଲାର ଶିଳ୍ପାଞ୍ଚଳର ପ୍ରଭାବ ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆଗାମୀ ଯୁବପିଢ଼ି ପାଇଁ ଆମ ପାଇଁ ଏକମାତ୍ର ବିକଳ୍ପ ହେଉଛି ବୃକ୍ଷରୋପଣ, ଆଉ ଏହାର ଆବଶ୍ୟକତା ଥିବାବେଳେ ପ୍ରତି ପରିବାର ନିକଟରେ ଆକାଶ ପହଞ୍ଚି ବୃକ୍ଷରୋପଣର ସନ୍ଦେଶ ଓ ଚାରା ଲଗେଇବାକୁ ସଚେତନ କରାଇଛନ୍ତି, ଯାହାକି କୋରେଇ ରାଜନୀତିରେ ଏକ ରୋଚକ ମୋଡ଼ ନେବାକୁ ଯାଉଛି। ତାକୁ ବଳିଯାଇଛି କାନ୍ଥବାଡ଼ରେ ଏଥର ଆକାଶ ଲେଖା। ରାସ୍ତାଘାଟ ଗଳିକନ୍ଦି ଯୋଉଠି ଦେଖିବ ଗୋଟିଏ କଥା ଲେଖାଯାଇଛି, ତାହା ହେଉଛି ଏଥର ଆକାଶ। ଆକାଶ ମଧ୍ୟ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ ଭାବରେ ଘୋଷଣା କରିସାରିଲେ, ଯାହାକୁ ନେଇ ଚାଘଟିରୁ ଆରମ୍ଭ କରି ଗାଁ ଗହଳି ସବୁଠି ଏବେ ଗୋଟିଏ କଥାର ଚର୍ଚ୍ଚା, ତାହା ହେଉଛି ଏଥର ଆକାଶ। କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।